ନମସ୍କାର। ଆପଣ ମୋବାଇଲରେ ହ୍ୱାଟ୍ସଆପ୍ ନିଶ୍ଚିତ ବ୍ୟବହାର କରୁଥିବେ। ତାହେଲେ ଏବେ ଓଡ଼ିଶାର ଅନେକ ସରକାରୀ ସେବା ପାଇବା ପାଇଁ ସବୁବେଳେ ସରକାରୀ ଅଫିସରେ ଲାଇନ୍ ଲଗାଇବା କିମ୍ବା ବିଭିନ୍ନ ୱେବସାଇଟ୍ ଖୋଜିବା ଦରକାର ନାହିଁ, କାରଣ ହ୍ୱାଟ୍ସଆପ୍ରେ ହିଁ ମିଳୁଛି ଆମ ସାଥୀ। ଏହି ଚାଟବୋଟ୍ ମାଧ୍ୟମରେ ନାଗରିକମାନେ ବିଭିନ୍ନ ସରକାରୀ ସେବା ଓ ତଥ୍ୟ ପାଇପାରିବେ। ଆଉ ଏବେ ଏହି ସେବାକୁ ରେଭିନ୍ୟୁ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମ୍ପର୍କିତ ଅନେକ ନୂଆ ସେବା ସହିତ ଆହୁରି ବିସ୍ତାର କରାଯାଇଛି। ତେବେ ଆମ ସାଥୀ କ'ଣ, ଏହା କେମିତି କାମ କରେ, କେଉଁ କେଉଁ ସେବା ମିଳିବ ଏବଂ ସବୁଠାରୁ ଜରୁରୀ ହ୍ୱାଟ୍ସଆପ୍ରେ କେଉଁ ନମ୍ବରକୁ ମେସେଜ୍ କରିବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପ୍ରଥମେ ଜାଣିବା ଆମ ସାଥୀ କ'ଣ। ଆମ ସାଥୀ ହେଉଛି ଓଡ଼ିଶା ସରକାରଙ୍କ ଏକ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବୋଟ୍। ଏହାକୁ ଓଡ଼ିଶା ସରକାର ମେଟା ସହଯୋଗରେ ବିକଶିତ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଲୋକଙ୍କୁ ବିଭିନ୍ନ ସରକାରୀ ସେବା ପାଇଁ ଅଲଗା ଅଲଗା ଅଫିସ, ୱେବସାଇଟ୍ କିମ୍ବା ପ୍ଲାଟଫର୍ମ ଉପରେ ନିର୍ଭର କରିବାର ଆବଶ୍ୟକତା କମାଇବା। 2025 ସେପ୍ଟେମ୍ବରରେ ଏହା ଆରମ୍ଭ ସମୟରେ 120ରୁ ଅଧିକ ସିଟିଜେନ୍ ସର୍ଭିସେସକୁ ଏକ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଉପଲବ୍ଧ କରାଯାଇଥିଲା। ସେତେବେଳେ ଏହା ଓଡ଼ିଶାର 4 କୋଟି 50 ହଜାରରୁ ଅଧିକ ଲୋକଙ୍କ ପାଇଁ ଉପଲବ୍ଧ କରାଯିବାର ଲକ୍ଷ୍ୟ ରହିଥିଲା। ଏବେ ସବୁଠାରୁ ଜରୁରୀ କଥା, ଆମ ସାଥୀର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9437292000। ଏହି ନମ୍ବରକୁ ହ୍ୱାଟ୍ସଆପ୍ରେ ମେସେଜ୍ କରି ଆମ ସାଥୀ ସେବା ବ୍ୟବହାର କରିପାରିବେ। ଏହା ଓଡ଼ିଆ ଓ ଇଂରାଜୀ ଦୁଇଟି ଭାଷାକୁ ସପୋର୍ଟ କରେ। ଏଥିରେ ଭଏସ୍ କ୍ୟାପାବିଲିଟି ମଧ୍ୟ ରହିଛି, ଅର୍ଥାତ୍ ଯେଉଁମାନେ ଇଂଲିଶ ୱେବସାଇଟ୍ ବ୍ୟବହାର କରିବାରେ ସହଜ ଅନୁଭବ କରନ୍ତି ନାହିଁ, ସେମାନଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ସପୋର୍ଟ କରିବାରେ ଏକ ବଡ଼ ସୁବିଧା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଚାଟବୋଟ୍ ମାଧ୍ୟମରେ ନାଗରିକମାନେ କ'ଣ ସୁବିଧା ପାଇପାରିବେ? ଆମ ସାଥୀ ଚାଟବୋଟ୍ ମାଧ୍ୟମରେ ନାଗରିକମାନେ ବିଭିନ୍ନ ସାର୍ଟିଫିକେଟ୍ ଓ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ସମ୍ପର୍କିତ ସୁବିଧା ପାଇପାରିବେ। ଉଦାହରଣ ସ୍ୱରୂପ, ବାର୍ଥ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ସମ୍ପର୍କିତ ସେବା ଉପଲବ୍ଧ ଅଛି। ଏହା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ ଫର୍ଟିଲାଇଜର ଲାଇସେନ୍ସ ଭଳି ସେବା ମଧ୍ୟ ପ୍ଲାଟଫର୍ମ ସହିତ ଯୋଡ଼ାଯାଇଛି। ବିଭିନ୍ନ ୱେଲଫେୟାର ସ୍କିମ୍ ଏବଂ ଇନସେଣ୍ଟିଭ୍ ସମ୍ପର୍କିତ ଇନଫର୍ମେସନ୍ ମଧ୍ୟ ଏଠାରୁ ପାଇପାରିବେ। ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଏବଂ ଇଣ୍ଟରକାଷ୍ଟ ମ୍ୟାରେଜ୍ ଇନସେଣ୍ଟିଭ୍ ଭଳି ସେବା ମଧ୍ୟ ଏହି ଚାଟବୋଟ୍ରେ ସାମିଲ ହୋଇଛି। ଆମ ସାଥୀ ଚାଟବୋଟ୍ କେବଳ ସାର୍ଟିଫିକେଟ୍ ପାଇବାର ପ୍ଲାଟଫର୍ମ ନୁହେଁ। ଏହା ମାଧ୍ୟମରେ ନାଗରିକମାନେ ପବ୍ଲିକ୍ ଗ୍ରେଭିଆନ୍ସ ରାଇଜ୍ ଏବଂ ଟ୍ରାକ୍ ମଧ୍ୟ କରିପାରିବେ। ଅର୍ଥାତ୍ କୌଣସି ସରକାରୀ ସେବା ସମ୍ପର୍କରେ ଅଭିଯୋଗ କରିବା ସହିତ ତାହାର ଷ୍ଟାଟସ୍ ଜାଣିବାର ସୁବିଧା ମଧ୍ୟ ରହିଛି। ହାଉସିଂ ଓ urban development, general administration, education, agriculture ଏବଂ ହର୍ଟିକଲଚର ସମ୍ପର୍କିତ ସେବା ମଧ୍ୟ ଚାଟବୋଟ୍ରେ ଯୋଡ଼ାଯାଇଛି। ଚାଷୀଙ୍କ ପାଇଁ ଏଗ୍ରିକଲଚର ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ସେବା ମଧ୍ୟରେ ଏହା ଏକ ଅଂଶ। ଏବେ ଆସନ୍ତୁ ଜାଣିବା ସବୁଠାରୁ ବଡ଼ ଅପଡେଟ୍। 5 ଫେବୃଆରୀ 2026ରେ ଆମ ସାଥୀ ଚାଟବୋଟ୍କୁ ରେଭିନ୍ୟୁ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେବା ସହିତ ଆହୁରି ବିସ୍ତାର କରାଯାଇଛି। ଏହି ଏକ୍ସପାନ୍ସନ୍ ସମୟରେ 11ଟି ଗୁରୁତ୍ୱପୂର୍ଣ୍ଣ ସର୍ଭିସେସ୍ ଯୋଡ଼ାଯାଇଛି। ଏଥିରେ mutation, caste certificate, income certificate, resident certificate, legal heir certificate, guardianship certificate ଏବଂ ଓବିସି, ଏସଇବିସି ସାର୍ଟିଫିକେଟ୍ ଭଳି ସେବା ସାମିଲ ରହିଛି। ଏହାର ଅର୍ଥ ହେଉଛି ଅନେକ ରେଭିନ୍ୟୁ ରିଲେଟେଡ୍ କାମ ପାଇଁ ଲୋକଙ୍କୁ ତହସିଲ ଅଫିସ ଯିବାର ଆବଶ୍ୟକତା କମିପାରେ। ଆମ ସାଥୀ ଚାଟବୋଟ୍କୁ ଏକ ଡିଜିଟାଲ ସିଟିଜେନ୍ ସର୍ଭିସ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଇଛି। 2026 ଏକ୍ସପାନ୍ସନ୍ ସମ୍ପର୍କିତ ରିପୋର୍ଟରେ ଏହାକୁ 24x7 service ଭାବେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ସରକାରୀ ଅଫିସର ସାଧାରଣ ୱାର୍କିଂ ଆୱାର ସରିଗଲା ପରେ ମଧ୍ୟ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଇନଫର୍ମେସନ୍ ଏବଂ ଆଭେଲେବୁଲ୍ ସର୍ଭିସେସ୍ ଆକ୍ସେସ୍ କରିବାର ସୁବିଧା ରହିପାରେ। ଏହା ବ୍ୟବହାର କରିବା ସହଜ। ପ୍ରଥମେ ଆପଣ ମୋବାଇଲରେ ନମ୍ବର ସେଭ୍ କରନ୍ତୁ। ତାପରେ ହ୍ୱାଟ୍ସଆପ୍ ଖୋଲନ୍ତୁ। ଆମ ସାଥୀ ଚାଟବୋଟ୍ ନମ୍ବରକୁ ହାଇ ଲେଖି ମେସେଜ୍ କରନ୍ତୁ। ତାପରେ ଚାଟବୋଟ୍ ଆପଣଙ୍କୁ ଆଭେଲେବୁଲ୍ ଅପସନ୍ ଦେଖାଇବ। ସେଠାରୁ ଆପଣ ନିଜ ଆବଶ୍ୟକ ସର୍ଭିସ୍ ବାଛିପାରିବେ। ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ସର୍ଭିସ୍ ବ୍ୟବହାର କରିପାରିବେ। ତେବେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, କୌଣସି OTP, ଆଧାର details, bank passbook, UPI pin କିମ୍ବା ସେନ୍ସିଟିଭ୍ ଫାଇନାନ୍ସିଆଲ୍ ଇନଫର୍ମେସନ୍ କାହାକୁ ସେୟାର କରନ୍ତୁ ନାହିଁ। କେବଳ ଅଫିସିଆଲ ଆମ ସାଥୀ ଚାଟବଟ୍ ନମ୍ବର ଓ ଅଫିସିଆଲ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ମାଧ୍ୟମରେ ସେବା ନିଅନ୍ତୁ। ଓଡ଼ିଶାରେ ଅନେକ ଲୋକ ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଦୂର ଅଞ୍ଚଳରୁ ବ୍ଲକ, ତହସିଲ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଆନ୍ତି। ଗୋଟିଏ ସାର୍ଟିଫିକେଟ୍ ପାଇଁ ଯାତାୟାତ ଖର୍ଚ୍ଚ, ସମୟ ଏବଂ ଅଫିସରେ ଅପେକ୍ଷା କରିବାର ସମସ୍ୟା ରହିଥାଏ। ଆମ ସାଥୀ ଚାଟବଟ୍ର ମୁଖ୍ୟ ଧାରଣା ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭିସକୁ ସିଟିଜେନ୍ ପାଖକୁ ନେବା। ଅର୍ଥାତ୍ ସିଟିଜେନ୍ ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫିସ ପାଖକୁ ଯିବେ ନାହିଁ, ବରଂ ଟେକ୍ନୋଲୋଜି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ସର୍ଭିସ ସିଟିଜେନ୍ଙ୍କ ମୋବାଇଲ ପାଖକୁ ଆସିବ। ଏହା ମିଡିଲମ୍ୟାନ୍ ଉପରେ ନିର୍ଭରଶୀଳତା କମାଇବା, ଟ୍ରାନ୍ସପେରେନ୍ସି ବଢ଼ାଇବା ଏବଂ ସର୍ଭିସ ଡେଲିଭରିକୁ ସହଜ କରିବାରେ ସହାୟକ ହୋଇପାରିବ। ଆଉ ଏକ ବଡ଼ କଥା ହେଉଛି, ଆମ ସାଥୀର ସର୍ଭିସ ଲିଷ୍ଟ ଏଠାରେ ଅଟକି ରହିବ ନାହିଁ। ଆରମ୍ଭ ସମୟରେ 120ରୁ ଅଧିକ ସର୍ଭିସ ଥିବାବେଳେ ସରକାର ଆଗାମୀ ସମୟରେ ଏହାକୁ 500ରୁ ଅଧିକ ସର୍ଭିସେସ୍ ପର୍ଯ୍ୟନ୍ତ ବଢ଼ାଇବାର ଲକ୍ଷ୍ୟ ରହିଛି। ଅର୍ଥାତ୍ ଭବିଷ୍ୟତରେ ଏହି ହ୍ୱାଟ୍ସଆପ୍ ଚାଟବଟ୍ ଓଡ଼ିଶାର ଅନେକ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଗୋଟିଏ ସିଙ୍ଗଲ ୱିଣ୍ଡୋ ଡିଜିଟାଲ ଗେଟୱେ ଭଳି କାମ କରିପାରେ। ଆଉ ଏକ ବଡ଼ ତଥ୍ୟ ହେଉଛି, ଆମ ସାଥୀ ଲଞ୍ଚ କରିବା ସମୟରେ ଓଡ଼ିଶା ହେଉଛି ଆନ୍ଧ୍ରପ୍ରଦେଶ ପରେ ଭାରତର ଦ୍ୱିତୀୟ ରାଜ୍ୟ ଯାହା ମେଟା ସହିତ ଏଭଳି WhatsApp based citizen service initiative ଆରମ୍ଭ କରିଥିଲା। ତେଣୁ ଏହା କେବଳ ଏକ ହ୍ୱାଟ୍ସଆପ୍ ଚାଟବଟ୍ ନୁହେଁ, ଏହା ଓଡ଼ିଶାର ଡିଜିଟାଲ ଗଭର୍ଣ୍ଣାନ୍ସକୁ ଆହୁରି ସିଟିଜେନ୍ ସେଣ୍ଟ୍ରିକ୍ କରିବାର ଏକ ବଡ଼ ପ୍ରୟାସ। ତେବେ ଶେଷରେ କହିବାକୁ ଗଲେ, ଆମ ସାଥୀ ହେଉଛି ଓଡ଼ିଶା ସରକାରଙ୍କ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବଟ୍। ଏହାର ନମ୍ବର ହେଉଛି 9437292000। ଏହା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଉପଲବ୍ଧ। ତେବେ ଆରମ୍ଭରେ 120ରୁ ଅଧିକ, ପରେ ରେଭିନ୍ୟୁ ଓ ଅନ୍ୟାନ୍ୟ ସର୍ଭିସ ସହିତ ବିସ୍ତାର କରାଯାଇଛି। ଏହାର କାମ ହେଉଛି birth, income, resident, caste, OBC, SEBC, mutation, legal heir ଭଳି ସାର୍ଟିଫିକେଟ୍ ଓ ରେଭିନ୍ୟୁ ସର୍ଭିସେସ୍ ସହିତ ଅନେକ ୱେଲଫେୟାର, ଏଗ୍ରିକଲଚର, ଏଜୁକେସନ୍, ଗ୍ରେଭିଆନ୍ସ ଓ ଅନ୍ୟାନ୍ୟ ସିଟିଜେନ୍ ସର୍ଭିସ ପ୍ରୋଭାଇଡ଼ କରିବା। ଏବଂ ସବୁଠାରୁ ବଡ଼ କଥା, ଏହି ସର୍ଭିସର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସମୟ, ଖର୍ଚ୍ଚ ଓ ଅଫିସ ଦୌଡ଼ କମାଇବା। ଏଭଳି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଅପଡେଟ୍ସ, ଟେକ୍ନୋଲୋଜି ନ୍ୟୁଜ୍ ଓ ସିଟିଜେନ୍ ସର୍ଭିସେସ୍ ସମ୍ପର୍କିତ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧନ୍ୟବାଦ। ନମସ୍କାର।